ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ହିଟୱେଭ୍ ନେଇ 21ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢ଼ିବ ଖରା, ଆସନ୍ତା 4 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପାଣିପାଗ କେନ୍ଦ୍ର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ କାଳବୈଶାଖୀ ଓ ବଜ୍ରପାତ ପାଇଁ 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 1 ଏପ୍ରିଲ ଯାଏଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଆଦି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। नॉर्थ इंटीरियर से का मोस्ट ऑफ द डिस्ट्रिक्ट्स में एडजॉइनिंग हमारा साउथ इंटीरियर का डिस्ट्रिक्ट्स और नॉर्थ कोस्टल विषय का डिस्ट्रिक्ट्स में हीट वेव कंडीशन ऑब्जर्व हुआ है। हाईएस्ट टेम्परेचर मिला था लास्ट 24 आवर्स में हमारा बारीपदा में 44.6। अभी हमारा ड्राई वेस्टर्ली विंड्स हमारा उड़ीसा में पेनिट्रेट कर रहे हैं, उसका साथ लोकल हीटिंग भी है, लो सब्सिडेंस मोशन में और एयर का कॉन्ट्रैक्शन भी है लोअर लेवल में, तो इसका वजह से अभी हीट वेव कंडीशंस प्रिवेल करेगा। अगला 5 दिन के लिए हमारा जो फोरकास्ट है, अभी अगला 2 दिन में हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है। 2 दिन का बाद फिर टेम्परेचर ग्रेजुअली थोड़ा फॉल करने का चांसेस है, थंडरस्टॉर्म एक्टिविटी होने का भी चांसेस है। एपड़े तालचेर रे रेकॉर्ड भांगीछि तापमात्रा, मार्च मासरे 42 डिग्री टपिछि पारद, ବଲାଙ୍ଗୀର ପାଟନାଗଡ଼ ସହରରେ ମଧ୍ୟ ଉପର ମୁହାଁ ପାରଦ। ଗତ 4 ଦିନ ଧରି ପାଟନାଗଡ଼ରେ ତାପମାତ୍ରା 40 ଡିଗ୍ରୀ ରହୁଛି। ମୟୂରଭଞ୍ଜ ବାରିପଦାରେ ମଧ୍ୟ ତାପମାତ୍ରା 44 ଡିଗ୍ରୀ ଉପରେ, ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଖରାରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ତାଲଚେର ଆକ୍ସନ ପ୍ଲାନ ଦରକାର, ଯେମିତି ତାଲଚେର ରିକ୍ଲାମେସନ ହେଲା, ତାଲଚେର ଫରେଷ୍ଟ ମ୍ୟାନେଜମେଣ୍ଟ ହେଲା, ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ହେଲା, ଆସ୍ କୋଲ୍ ୱାସ୍ ମ୍ୟାନେଜମେଣ୍ଟ ହେଲା, ଏମିତି ବହୁ କିଛି ଘଟଣା ଆକୁ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ତାଲଚେରବାସୀ ବଞ୍ଚୁଛୁ। ଏଣୁ ଏଥିପ୍ରତି କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ପ୍ରଖଣ୍ଡ ପ୍ରଶାସନ ସମସ୍ତେ ଏଥିରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଖରା ତ ବହୁତ ପ୍ରବଳ ଖରା ହେଉଛି, ଯେନ୍ଟାକି ଘରୁ ବାହାରିନି ପାର୍ବାର, ଯେନ୍ଟାକି ସରକାର 20ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ କରିଛନ୍, ସେ ଭିତରୁ ହେଉଛି ବଲାଙ୍ଗୀର ଜିଲ୍ଲା ବି ଗୋଟେ, ଯେନ୍ଟାକି ଲୋକ ଘରୁ ବାହାରିବାର ଲାଗି ମୁସ୍କିଲ ହେଉଛି। ଟାୱଲ ଇଏ ଧରିକି ଧରିକି ଗଲେ, ପାଣି ବୋତଲ ଧରିକି ନେଇଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆର୍ ଯେନ୍ଟାକି ଆଜି ଦେଖବାର୍କେ ମିଳୁଛି ପାଟନାଗଡ଼େ, ଯେ ଏନ୍ଏସିର କୌଣସି ବ୍ୟବସ୍ଥା ନେଇନ। 9ଟା ପରେ ଯେଉଁ ଝାଞ୍ଜି ପବନ ବୋହିବା ଆରମ୍ଭ ହୋଇଛି ଗତକାଲିଠୁ, ଯେଉଁଦ୍ୱାରା କି ବାରିପଦା ସହରବାସୀ ପୁରା କଷ୍ଟସାଧ୍ୟ ସମ୍ମୁଖୀନ କରୁଛୁ। ଏପଟେ କରୋନା ମାଡ଼କୁ ଏପଟେ ଗରମ, ପୁଣି ପ୍ରଶାସନ ତରଫରୁ କୌଣସି ଜଳଛତ୍ର ନାହିଁ, କୌଣସି ସଚେତନତା ନାହିଁ, ବହୁତ ଦୁଃଖ ଲାଗୁଛି। ଗ୍ରୀଷ୍ମ ପ୍ରବାହ ଦୁର୍ବଳ ଲୋକ, ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ଲୋକଙ୍କ ପାଇଁ ଚିନ୍ତାଜନକ ରହିଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଉପଯୁକ୍ତ ପାଣି ପିଇବା ସହିତ ଶରୀରକୁ ହାଇଡ୍ରେଟ୍ ରଖିବାକୁ ହେବ। ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।